କୋଳୁ କୋଳୁ ଗୀତ ଗାଇ ଟିକି ଝରଣାଟେ ବାଟ ଭୁଲି ମିଶିଥିଲା ଦରିଆର ତୁଠେ। ନୀଳ ଦରିଆର ପଥେ ପାଇ ଏକ ମୋତି ହୃଦୟରେ ଘର କରି ରଖିଲା ସାଇତି। ମୋତି ପାଇ ଝରଣା ତ ଖୁସିରେ ପାଗଳ କଳ୍ପନାରେ ବୁଡୁଥିଲା ସଞ୍ଜ କି ସକାଳ। ଝରଣାର ଟିକି କାନେ କହିଲା ସେ ମୋତି ତୁମ ହୃଦେ ଝରିବି ମୁଁ ଢାଳି ପ୍ରେମ ଜ୍ୟୋତି। ଦୁହେଁ ମିଶି ହଜିଗଲେ ବେଳାଭୂମି କଳେ ଗାଇଲେ ପ୍ରୀତି ସଙ୍ଗୀତ ସ୍ପନ୍ଦନର ତାଳେ। ମୋତି କହେ ଝରଣାକୁ ଶୁଣ ମୋର ମିତ ମୋ ମନ ବଗିଚାରେ ତୁମେ ପାରିଜାତ। ପୁନେଇର ଚାନ୍ଦ ତଳେ ଦେଇଛି ମୋ ମନ ତୁମ ହସେ ହସିବି ମୁଁ ସବୁ ରାତି ଦିନ। ପ୍ରେମ ପକ୍ଷୀ ସାଜି ଦୁହେଁ ବାନ୍ଧୁଥିଲେ ନୀଡ଼ ନୀଡ଼ ଭାଙ୍ଗି ଚାଲିଗଲା ଅଦିନିଆ ଝଡ଼। ଭାବନାରେ ଗଢ଼ିଥିଲେ ସପନ ମହଲ ସେ ମହଲେ ହସୁଥିଲା ଫଗୁଣର ଫୁଲ। ବୋଧେ ଝରଣାକୁ ଲାଗିଗଲା କାହାର ନଜର ଅଧା ରହିଗଲା ସବୁ ମିଠା ସ୍ୱପ୍ନ ତାର। ଫୁଲ ଫୁଟି ବାସି ଆଉ ମହକିଲା ନାହିଁ ତଳେ ଝଡ଼ି ପଡ଼ିଗଲା ନିର୍ଜୀବଟେ ହେଇ। ବଗିଚା ବସିଛି ସେଠି ଫୁଲ ବାଟ ଚାହିଁ ଫୁଲ କି ଫେରିବ ଆଉ ଋତୁ ଗଲା କାହିଁ।